କିଏ କହିଲା କି ଅଲଗା ରହିଲେ ଭଲ ପାଇବା କମ୍ ହେଇଯାଏ। ଯାହାକୁ ମିଳିବାର ଅଛି ସିଏ ତ ସ୍ୱପ୍ନରେ ବି ମିଳିଯାଏ। ଯିଏ ବି ମିଳିଲେ ନା ସେ ଖିଲାଡ଼ି ହିଁ ମିଳିଲେ। କିଏ ହୃଦୟରୁ ଖେଳିଗଲା ତ କିଏ ଜୀବନରୁ। ତାକୁ ଭାବିକିରି ଶୋଇଯିବା, ତାକୁ ଭାବିକିରି ଉଠିଯିବା, କେତେ ସରଳ ନା। କାହାର ନ ହେଇ ତାରି ହେଇଯିବ। ତା ପ୍ରେମରେ ସେ ଲୋକ କେତେ ଭାଗ୍ୟବାନ ଥିବ, ଯାହା ଜୀବନରେ ସିଏ ରହିବ। ମୋତେ ମିଳିଲେ କିଛି ସମ୍ପର୍କ ଫୁଲଙ୍କ ପରି। ତୁମେ ତ ଜାଣିଛ ଫୁଲର ବେଶୀ ଆୟୁଷ ନଥାଏ। ଝିଅ ପିଲାଙ୍କ ହୃଦୟ ସେ ପୁଅଙ୍କ ପରେ ଆସେ ଯିଏ କୌଣସି ବି ଝିଅ ପିଲାଙ୍କୁ ଇଜ୍ଜତ ଦିଏ। ଧନ୍ୟବାଦ।